ଅଛି ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆସେ ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ ଅଟୋମେଟିକ୍ ହ୍ୟାଣ୍ଡୱାଶ ତିଆରି କରି ରାୟଗଡ଼ା ଅଞ୍ଚଳରେ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ର ଶିରିଡ଼ିନାଥ ମାତ୍ର 10 ଦିନ ମଧ୍ୟରେ ଏପରି ମେସିନ୍ ନିର୍ମାଣ କରିଛନ୍ତି ମେସିନ୍ରେ ଲାଗିଥିବା ସେନ୍ସରରେ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡରେ ବାହାରୁଛି ସାନିଟାଇଜର ଏଠାରେ ଗୋଟିଏ ସେନ୍ସର ଏବଂ ଟ୍ରାଞ୍ଜିଷ୍ଟର ସହ 1.5 ଭୋଲ୍ଟର ପାଣି ପମ୍ପ ଡାଟା କେବୁଲ୍ ଏବଂ ସାନିଟାଇଜରକୁ ନେଇ ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍ ପ୍ରସ୍ତୁତ କରାଯାଇଛି ଏଥିସହ ମାସ୍କ ପିନ୍ଧିବା ହାତ ଧୋଇବା ଓ ସାମାଜିକ ଦୂରତାକୁ ପାଳନ କରିବା ନିମନ୍ତେ ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦିଆଯାଇଛି ଛୋଟ ବଲ୍ର ଇଚ୍ଛା ଥିଲା କି ଛୋଟ ଛୋଟ ବୋଲେ ସେ ଇଲେକ୍ଟ୍ରୋନିକ୍ସ ଆଇଟମ୍ର ଖେଳିବାକୁ ଇଚ୍ଛା ଥିଲା ସେ ଟାଇମ୍ରେ ତ ସେତେ ଆଇଡ଼ିଆ ନଥିଲା କରିପାରୁନଥିଲି ଏବେ ଟିକେ ବଡ଼ ହେଲି ଇଞ୍ଜିନିୟରିଂ ପଢ଼ୁଛି ତ ଟିକେ ଆଇଡ଼ିଆ ଆସିଲା ଏଥିରେ ପଇସା ପର୍ସ ଅଧା ମୋ ପକେଟ୍ ମନିର କେତେ କଲି ଆଉ ଅଧା ପଇସା ବାପାଙ୍କ ସାହାଯ୍ୟ ଦ୍ୱାରା କରିଥିଲି ଆଗକୁ ଚେଷ୍ଟା କରୁଛୁ କି ଗୋଟେ ବଡି ସାନିଟାଇଜର କରିକି ଦେବା ପାଇଁ ଆଉ ସେଇଟା ତାର ସାମଗ୍ରୀ ତ ଏଠି ମିଳୁନି ପଲିକା ବୋଲି ହେଲେ ଆମେ ଅନଲାଇନ୍ ଅର୍ଡ଼ର କରୁଛୁ ଆସିଲା ପରେ କାମ ଷ୍ଟାର୍ଟ କରିବାକୁ ଟ୍ରାଏ କରୁଛୁ ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶିରିଡ଼ିନାଥ ରାଓ ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ ପରେ ଅଟୋମେଟିକ୍ ହ୍ୟାଣ୍ଡୱାଶ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିଥିଲେ ବର୍ତ୍ତମାନ ଶିରିଡ଼ି 2 ହ୍ୟାଣ୍ଡୱାଶ ତିଆରି କରିପାରିଛନ୍ତି ଗୋଟିଏ ଘରେ ବ୍ୟବହାର କରାଯାଉଥିବା ବେଳେ ଅନ୍ୟଟି ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି ସେ ଯେତେବେଳେ ଲକଡାଉନ ହେଲା ସେ ଘରକୁ ପଳେଇ ଆସିଲେ ଘରେ ବସିଲେ ବୋର୍ ଲାଗୁଥିଲେ ସେମାନଙ୍କୁ ସେମାନେ ଯେଉଁ ପ୍ରଚେଷ୍ଟା କଲେ କ'ଣ କରିବା କରୋନା ପାଇଁ ଗୋଟେ କ'ଣ ଗୋଟେ ଆମେ ଗୋଟେ ପ୍ରଦାନ କରିବା ବୋଲି ଭାବିଲେ ଅଟୋମେଟିକ୍ ସାନିଟାଇଜର ଆଣିକି ସେ ଗୋଟେ ଦେଖିଲେ ପ୍ରଥମେ 2 ତିଆରି କଲା ଗୋଟେ ଘର ପାଇଁ ତିଆରି କଲା ଯେତେବେଳେ ସକ୍ସେସ୍ ହେଲା ତାପରେ ନେଇକି ପଞ୍ଚାୟତ ସମିତିରେ ଗୋଟେ ଦେବା ବୋଲିକି ଆମର ଗୋଟେ ଚେଷ୍ଟା ଥିଲା ସେଇଟାକୁ ନେଇକି ଗୋଟେ ତିଆରି କରିକି ଦିଆ ଯଦି ଯାହାର ଦରକାର ଅଛି ଯଦି କହିଲେ କରେଇଦେବା ପାଇଁ ବୋଲିକି ସେ ଇଏ କହୁଛି ଅତ୍ୟନ୍ତ ଖୁସିର ବିଷୟ ଆଉ କମ୍ ବୟସରେ ପିଲାଟେ ଏତିକି କାମ କରୁଛି ମୁଁ ସମସ୍ତଙ୍କୁ ତାଙ୍କ ପରିବାରକୁ ୱିଶ୍ କରେ ସେ ବହୁତ ଗୁଡ଼ିଏ ଏମିତି ଭଲ ଜିନିଷ ବାହାର କରିଛୁ ଆଉ ଭବିଷ୍ୟତରେ ତାର ଉଜ୍ଜଳମୟ ହେଉ ବୋଲି ମୁଁ ଆଶା କରୁଛି ତେବେ ଆଗକୁ ସେ ଅଧିକ ହ୍ୟାଣ୍ଡୱାଶ ତିଆରି କରିବା ସହ ମଣିଷର ସମ୍ପୂର୍ଣ୍ଣ ଶରୀର ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିରିଡ଼ିନାଥଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ ଦ ଅର୍ଗଷ୍ଟ।